ସୁରକ୍ଷା କର୍ମୀ କଣ ପ୍ରଶାସନ ଠାରୁ ଉର୍ଦ୍ଧରେ କି ବୋଲି ଏବେ ଏକ ମଜାଦାର ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିନା ମାସ୍କରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା ଅଛି। ରାସ୍ତା ଉପରେ ବି କିଏ ବିନା ମାସ୍କରେ ଯାଉଥିବାର ଦେଖିବା କ୍ଷଣି ପୁଲିସ କର୍ମଚାରୀ ତା ଉପରକୁ ଝାମ୍ପି ପଡି ଫାଇନ କାଟି ଦେଉଛନ୍ତି। କିନ୍ତୁ ଦେଖନ୍ତୁ ଏ ଅବସ୍ଥାକୁ, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଜଗିଥିବା ପୁଲିସ ବାବୁ ମାନେ ପ୍ରଶାସନର କଟକଣା କଥା ଛାଡ ବୋଧହୁଏ କରୋନା ଭାଇରସ ଠାରୁ ବି ନିଜକୁ ଅଧିକ ଶକ୍ତିଶାଳୀ ବିଚାରୁଛନ୍ତି। ସୋସିଆଲ ମିଡିଆରେ ଏଭଳି ଫଟୋ ଘୁରି ବୁଲୁଥିଲେ ମଧ୍ୟ ସେମାନଙ୍କ ଠାରୁ ଫାଇନ ପୁଣି ଆଦାୟ କରିବ କିଏ? We'll be right back।